ଆଜି ଆମେ ଏମିତି ଗୋଟେ ଉପାୟ କରିବା, ଯାହାଦ୍ୱାରା ମାଛି ପୁରାପୁରି ଘରୁ ଚାଲିଯିବ। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଘର ଭିତରେ ମାଛିଙ୍କ ସମସ୍ୟା ପ୍ରତ୍ୟେକ ସିଜିନ୍ରେ ଦେଖାଯାଏ, କିନ୍ତୁ ବର୍ଷା ଋତୁରେ ଏହି ସମସ୍ୟା ଅଧିକ ବଢ଼ିଥାଏ। ରୋଷେଇ ଘରେ ସର୍ବାଧିକ ସଂଖ୍ୟକ ମାଛି ଥାନ୍ତି, ଯାହା ଅନେକ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ମାଛି ମଧ୍ୟ ଅନେକ ରୋଗ ବିସ୍ତାର କରିପାରନ୍ତି। ବିଶେଷ କରି ଘର ଖୋଲା ଥିବାବେଳେ ଏଥିରୁ ମୁକ୍ତି ପାଇବା ଅତ୍ୟନ୍ତ କଷ୍ଟକର। ମାଛି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ପଦ୍ଧତି ଗ୍ରହଣ କରନ୍ତି, କିନ୍ତୁ ଅଧିକ ଲାଭ ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ତାହେଲେ ଚାଲନ୍ତୁ, ଆଜି ଆମେ ଏପରି ଗୋଟିଏ ଉପାୟ ଦେଖିବା, ଯାହାକୁ କି ଯଦି ଆପଣମାନେ ଘରେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କ ସମସ୍ୟା ପୁରାପୁରି ଚାଲିଯିବ। ଯଦି ଆପଣଙ୍କ ଘରର ଝରକା ଏବଂ କବାଟ ଖୋଲା ରଖିଛନ୍ତି, ତେବେ ମାଛିମାନେ ଖୁସିରେ ଆପଣଙ୍କ ଅତିଥି ଭାବରେ ଆସନ୍ତି। ବିଶେଷ କରି ଯେଉଁ ଘରେ ଛୋଟ ପିଲା ଥାଆନ୍ତି, ଦିନକୁ 10 ଥର କବାଟ ତ ଖୋଲାଯାଏ ଏବଂ ବନ୍ଦ ବି ମଧ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ହାଉସ୍ ଫ୍ଲାଏ ଆପଣଙ୍କୁ ଅସୁସ୍ଥ କରିବା ପାଇଁ ସମଗ୍ର ବିଶ୍ୱରୁ ଅପରିଷ୍କାର ଆଣିଥାଏ। ଯଦିଓ ଆପଣ ରୋଗର ବିପଦ ଦେଖନ୍ତି ନାହିଁ, ତେବେ ସେମାନଙ୍କର ଶବ୍ଦ ଆପଣଙ୍କୁ ଶୋଇବାକୁ ଏବଂ ଶାନ୍ତିରେ ବସିବାକୁ ଅନୁମତି ଦିଏ ନାହିଁ। ଅଧିକାଂଶ ଲୋକ ସେମାନଙ୍କର ଉପସ୍ଥିତିକୁ ଅଣଦେଖା କରନ୍ତି, କିନ୍ତୁ ସେଗୁଡ଼ିକରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦିଓ ଏହା ମଶା କିମ୍ବା ଅନ୍ୟ କୀଟପତଙ୍ଗ ପରି କାମୁଡ଼େ ନାହିଁ, କିନ୍ତୁ ମଇଳା ଭିତରେ ରହିବା ହେତୁ ଲକ୍ଷ ଲକ୍ଷ ଜୀବାଣୁ ତାଙ୍କ ହାତ ଏବଂ ପାଦରେ ଲାଗିଥାଏ, ଯେଉଁ କାରଣରୁ ଖାଦ୍ୟ ବିଷାକ୍ତତା, ଆଖି ସଂକ୍ରମଣ, ଟାଇଫଏଡ୍ ଜ୍ୱର ଭଳି ରୋଗ ହେବାର ଆଶଙ୍କା ଥାଏ। ମାଛି ସାଧାରଣତଃ ମଇଳା ସ୍ଥାନରେ ଅଧିକ ଦେଖାଯାଏ, କିନ୍ତୁ ବେଳେବେଳେ ଘରେ ଅଳ୍ପ ଅଳିଆ ଥାଇ ମଧ୍ୟ ସେମାନେ ନିଜ କ୍ୟାମ୍ପ କରନ୍ତି ଏବଂ ଖାଇବାଠାରୁ ଆରମ୍ଭ କରି ପ୍ରତ୍ୟେକ ଖୋଲା ଜିନିଷ ଉପରେ ବସିବା ପର୍ଯ୍ୟନ୍ତ। ଏଭଳି ପରିସ୍ଥିତିରେ ଲୋକଙ୍କୁ ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ଦାମୀ ଦାମୀ ସ୍ପ୍ରେ କିଣିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି, କେବଳ ଘରେ ରଖାଯାଇଥିବା ଜିନିଷ ସହିତ ଆପଣ ମାଛିମାନଙ୍କୁ ତଡ଼ି ପାରିବେ? ମାଛିମାନଙ୍କୁ ଘଉଡ଼ାଇବା ପାଇଁ ଚାଲନ୍ତୁ ଘରୋଇ ଉପାୟ ଦେଖିବା। ସେଥିପାଇଁ ଆପଣଙ୍କୁ କେବଳ ବାହାରୁ ନିମପତ୍ର ଆଣିବା ପାଇଁ ପଡ଼ିବ। ଫ୍ରେଶ୍ ନିମପତ୍ର ନେଇ ଆସିବେ, ତାକୁ ଟିକେ ଶୁଖେଇ ନେବେ। ଏବେ ଆପଣମାନେ ନିମପତ୍ର ସହିତ କିଛି ତେଜପତ୍ର, କିଛି ଲବଙ୍ଗ, କିଛି ପିଆଜ ଚୋପା ଆଉ କିଛିଟା ପୂଜା କର୍ପୂର ନେବେ। ଏବେ ଆମକୁ ଗ୍ରାଇଣ୍ଡର ଜଗ୍ ଦରକାର। ଏବେ ଆମେ ସେଥିରେ ଆମର ତେଜପତ୍ର ଆଉ ଆପଣଙ୍କର ପିଆଜ ଚୋପାକୁ ଟିକେ ଛୋଟ ଛୋଟ ପିସ୍ ଆକାରରେ କରିନେବା। ଆପଣମାନେ ଗ୍ରାଇଣ୍ଡର ଜଗ୍ରେ ସବୁଗୁଡ଼ିକ ଭରି ନେବେ। କର୍ପୂର, ଲବଙ୍ଗ ସବୁକୁ ଦେଇ ଗୋଟେ ଗୁଣ୍ଡ କରିନେବେ। ଦେଖନ୍ତୁ, ଏବେ ଆମର ଇଏ ପାଉଡ଼ର ଆକାରରେ ବନିଗଲା। ଏକୁ ଏବେ ଆମେ ଗୋଟେ କଣ୍ଟେନରରେ ଆମେ ଏବେ ଏକୁ ଭରିକି ରଖିନେବା। ଏବେ ଆପଣମାନେ ଆପଣଙ୍କ ହିସାବରେ ଗୋଟେ ଦୀପ ନେବେ। ପୁରୁଣା ହଉ, ନୂଆ ହଉ, ପିତ୍ତଳ ହଉ କିମ୍ବା ଆପଣଙ୍କର ମାଟି ଦୀପ, ଯାହା ବି ନେଇପାରିବେ। ସେଥିରେ ଏବେ ଆପଣମାନେ କିଛି ସୋରିଷ ତେଲ ଦେବେ। ସୋରିଷ ତେଲ ପରେ ଆପଣମାନେ ଯେଉଁ ପାଉଡ଼ର ବନେଇକି ରଖିଛନ୍ତି, ଏବେ ସେଥିରୁ କିଛି ଏଥିରେ ଦେବେ। ତାପରେ ଆପଣମାନେ ମୋଟା କରିକି ସଳିତା ଗୋଟେ ଦେବେ। ଦେଇସାରି ଆପଣମାନେ ଯେମିତି ଦୀପ ଜାଳନ୍ତି, ସେମିତି ଏକୁ ଜଳେଇ ନେବେ। ଏମିତି ଏବେ ଆପଣମାନେ ସନ୍ଧ୍ୟା ଟାଇମ୍ ହେଉ କିମ୍ବା ଆପଣଙ୍କର ସକାଳ ଟାଇମ୍, ଦ୍ୱିପହର ଟାଇମ୍, ଯେତେବେଳେ ଆପଣଙ୍କ ଘରେ ଦେଖିଲେ ମାଛି ପ୍ରବଳ ହେଉଛି, ସେ ଟାଇମ୍ରେ ଆପଣମାନେ ଏମିତି ଦୀପ ଜାଳିକି ରଖିଦେବେ। ଯେଉଁ ରୁମ୍ରେ ଆପଣଙ୍କର ମାଛି ହେଉଛି, ରୋଷେଇ ଘର ହେଉ କିମ୍ବା ଆପଣଙ୍କର ବେଡ଼ରୁମ୍ କି ଯେଉଁଠି ବି ହେଉ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଧୂଆଁଟା ବାହାରୁଛି। ଏଇ ଧୂଆଁଟା ଦ୍ୱାରା ଆପଣଙ୍କର ଘରୁ ପୁରାପୁରି ମାଛି ଚାଲିଯିବ। ହଁ, ତା ମାଛି ସହିତ ମଶା ବି ଚାଲିଯିବ। ଇଏ ଆପଣମାନଙ୍କର କୌଣସି ବି କ୍ଷତି କରିବନି, ଲାଭ ହିଁ ଲାଭ। ଆଉ ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତୁ କି ଆପଣଙ୍କ ଘରେ ବୟସ୍କ ଥାଆନ୍ତୁ, କିଛି ବି ଅସୁବିଧା ନାହିଁ। ଆପଣମାନେ ଏମିତି ଦୀପ ଜାଳି ନେବେ, ସକାଳେ ହଉ, ସନ୍ଧ୍ୟା ହଉ, ଯେଉଁ ଟାଇମ୍ରେ ଆପଣଙ୍କ ଘରେ ମାଛି ଆସୁଛି, ମାଛି ହଉ କିମ୍ବା ଆପଣଙ୍କ ଘରେ ମଶା ବି ଯଦି ଥାଏ, ଏମିତି ଦୀପଟେ ଜାଳିଦେବେ। ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କ ଘରୁ ମଶା ମାଛି ସବୁ ଚାଲିଯିବ। ଆଉ ଏମିତି ତ ଆପଣମାନେ କଣ୍ଟେନରରେ ଭରିକି ରଖି ନେଇଥିବେ। ସବୁଦିନ ସନ୍ଧ୍ୟାବେଳେ ଆପଣମାନେ ଟିକେ ଟିକେ ଜାଳିଦେବେ। ସନ୍ଧ୍ୟା ହଉ, ସକାଳେ ହଉ, ଯେଉଁ ଟାଇମ୍ରେ ଆପଣଙ୍କୁ ସୁବିଧା, ସେଇ ଟାଇମ୍ରେ ଆପଣମାନେ ଏମିତି କରିକି ଜାଳିଦେବେ। ଆଉ ଇଏ ଆପଣଙ୍କର କୌଣସି କିଛି ବି କେମିକାଲ ଏଥିରେ ନାହିଁ। କେମିକାଲ ଫ୍ରି ବାଲା ଆପଣ ପାଇଲେ ଆଉ ଆପଣଙ୍କ ଘରୁ ପୁରାପୁରି ମାଛି ଚାଲିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।